ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ବନେଇବା ଗୋଟେ ବହୁତ ହି ଟେଷ୍ଟି, ବହୁତ ହି ଫେମସ୍ ଗୋଟେ ସି ଫୁଡ଼୍ର ଡିଶ୍, ଯେଉଁଟାକି ହେଲା ପୋଟଳ ଚିଙ୍ଗୁଡ଼ି। ପ୍ରାୟ ସମସ୍ତଙ୍କର ଏଇଟା ବହୁତ ପ୍ରିୟ ଥିବ। ଚାଲନ୍ତୁ ବନେଇବା। ମୁଁ କେମିତି ବନାଏ, ଥରେ ମୋ ହିସାବରେ ବନେଇକି ଦେଖନ୍ତୁ। ଆପଣ ଜମା ବି ମାନେ ନ ଖାଉଥିବା ଲୋକ ନା ଫେଭରେଟ୍ ପୁରା ହେଇଯିବ। ବହୁତ ହି ବଢ଼ିଆ, ବହୁତ ଇଜିରେ ବି ବନେଇ ହେବ। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇକି, ଚୋପା ଛଡ଼େଇକି, ଲୁଣ ହଳଦୀ ଗୋଳେଇକିନା ମ୍ୟାରିନେଟ୍ କରିକି ରଖିଦେଇଛି ଗୋଟେ 30 ମିନିଟ୍ସ ପାଇଁ। ଏପଟେ ଗୋଟେ କଡ଼େଇରେ ମୁଁ କିଛି ତେଲ ଗରମ କରିକି ଚିଙ୍ଗୁଡ଼ିକି ଭାଜିବା ପାଇଁ ଛାଡ଼ି ଦେଇଛି। ମନେ ରଖନ୍ତୁ, ଚିଙ୍ଗୁଡ଼ିକି ଜମା ବେଶୀ ଫ୍ରାଏ କରିବେନି, ନହେଲେ ସେଇଟା ରବର ଭଳି ହେଇଯାଇଥାଏ। ଏପଟେ ଦେଖନ୍ତୁ, ମୁଁ ପୋଟଳକୁ ଏମିତି ଭାବରେ କାଟିଛି। ସେମିତି ଭାବରେ ହିଁ ପୋଟଳକୁ କାଟିବେ, କାରଣ ପରିବା କାଟିବା ଦ୍ୱାରା ହିଁ ତା'ର ଟେଷ୍ଟଟା ବି ସେଇ ହିସାବରେ ଆସିଥାଏ। ତ ମୁଁ ପୋଟଳକୁ ଏଠି ଭଲ ଭାବରେ କାଟିକି ଲୁଣ, ହଳଦୀ ଆଉ କିଛି ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇକିନା ତାକୁ ଅଳ୍ପ ତେଲ ଦେଇକି ଫ୍ରାଏ କରିବା ପାଇଁ ଛାଡ଼ି ଦେଉଛି। ଆପଣ ସେଇଭଳି ହିଁ କରିବେ। ତ ଏଇଟା ବହୁତ ହି ବନେଇବା ଯେତିକି ସହଜ ନା, ଆଉ ଯେତିକି ମାଉଥ୍ ୱାଟରିଂ ଦେଖାଯାଏ ନା, ଖାଇବା ବି ସେତିକି ମଜାଦାର ହେଇଥାଏ। ଆପଣ ଥରେ ମୋ ହିସାବରେ ବନାନ୍ତୁ। ଏପଟେ ମୁଁ ଗୋଟେ ମିକ୍ସ ଜାର୍ ନେଇଛି, ଗୋଟା ଧନିଆ ନେଇଛି, ଗୋଟା ଜିରା ଆଉ ରସୁଣ 10-15 କୁଲା ନେଇଛି, 1 ଇଞ୍ଚର ଅଦା ନେଇଛି। ଏହାକୁ ମୁଁ ଭଲ ଭାବରେ ଫାଇନ୍ ପେଷ୍ଟ କରିଦେଉଛି। ଆପଣ ସେଇଭଳି ଭାବରେ ଗୋଟାଏ ଜିନିଷ ହିଁ ନିଅନ୍ତୁ, ରେଡ଼ିମେଡ଼୍ ବିଲକୁଲ ବି ୟୁଜ୍ କରିବେନି, କାରଣ ରେଡ଼ିମେଡ଼୍ରେ ଟିକେ ଟେଷ୍ଟଟା କମିଥାଏ, ଗୋଟାରେ ଟେଷ୍ଟ ଏନହାନ୍ସ ହେଇଥାଏ ଭଲ ଭାବରେ। ଏପଟେ ଦେଖନ୍ତୁ, ପୋଟଳ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଗୋଟେ କରେଇ ନେଉଛି। ସୋରିଷ ତେଲ ହିଁ ଆପଣ ୟୁଜ୍ କରିବେ ନନଭେଜରେ। ତ ଖଡ଼ା ମସଲା ପକାଇକିନା ମୁଁ ଏଠି ପିଆଜ ପକାଉଛି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟା ନେଇଛି। ଆପଣ ଆପଣଙ୍କ ହିସାବରେ ନେବେ, ଯେତିକି ଆପଣ କ୍ୱାଣ୍ଟିଟିର ପୋଟଳ ଚିଙ୍ଗୁଡ଼ି ନେଉଛନ୍ତି। ତ ମୁଁ ପିଆଜକୁ ଏଠି ଭାଜି ଦେବା ପାଇଁ ଛାଡ଼ି ଦେଉଛି। ତ ପିଆଜ ଭାଜିଲା ବେଳେ ମନେ ରଖିବେ, ଅଳ୍ପ ଲୁଣ ଦେବେ, ଯାହାଦ୍ୱାରା କି ପିଆଜଟା ପାଣି ଛାଡ଼ିକିନା ଜଲ୍ଦି ହେଇଯାଇଥାଏ ଆଉ ଟାଇମ୍ ଟେକିଂ ହୁଏନି। ତ ଏଠି ମୁଁ ଫାଇନ୍ ପେଷ୍ଟ ମସଲା ଯେଉଁ କରିଥିଲି, ସେଇଟା ଏଇ ସମୟରେ ମୁଁ ପକାଉଛି। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ମୁଁ ଭଲ ଭାବରେ କଷି ଦେଉଛି। ଏହି ସମୟରେ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ନେଇଛି, ତାକୁ ବି ଭଲ ଭାବରେ ପକାଇ ଦେଉଛି। ଟମାଟୋ ଟିକେ ନରମି ଗଲା ପରେ ମୁଁ ଏଠି ଚିଙ୍ଗୁଡ଼ି, ଆଳୁ, ପୋଟଳ ଏକାବେଳେ ପକାଇକି ଭଲ ଭାବରେ କଷି ଦେଉଛି। ଆପଣ ମନେ ରଖିବେ, ଲୋ ଫ୍ଲେମ୍ରେ ତାକୁ 15ରୁ 20 ମିନିଟ୍ ଭଲ ଭାବରେ କଷିବେ। ଟିକେ ପାଣି ଦେଇ ଦେଇକି ଭଲ ଭାବରେ କଷିବେ। ବା ତେଲ ଆଉ ତା'ର ଚିଙ୍ଗୁଡ଼ି ପୋଟଳ ଛାଡ଼ିଗଲା ପରେ ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ପାଣି ଦେଇକିନା ତାକୁ ଲୋ ଫ୍ଲେମ୍ରେ ହିଁ, ମନେ ରଖନ୍ତୁ, ଲୋ ଫ୍ଲେମ୍ରେ ହିଁ 15ରୁ 20 ମିନିଟ୍ ପୁରା ଛାଡ଼ିଦେବେ। ଛାଡ଼ି ଦେଲା ପରେ ତାକୁ ଟିକେ ଷ୍ଟିମ୍ରେ ରଖିଦେବେ 5-10 ମିନିଟ୍। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ପୋଟଳ ଚିଙ୍ଗୁଡ଼ି। ଯେତିକି ମାଉଥ୍ ୱାଟରିଂ, ସେତିକି ଟେଷ୍ଟି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। 갑자기 내게 나타나준 너. 난 아무 말도 할 수가 없었지.